नमस्कार प्रतिकार परिचय को आपण मानक समस्त को बहुत बहुत स्वागत। जीवन रो एमती किसी कथा नहीं जोठू आम बाहरी पारानी एमती किसी रास्ता ना जो रास्त चली हेनी चलवा लोकर दम दरकार एमती किसी प्रश्न ना जो प्रश्न उत्तर ना जोठी आम कहीदबा जो निजे निज को हारीगले बोली हार आरंभ हो जाए। प्रति मोड़े जीवन को बाहर कर आणवार एक अदम्य ताकत मनुष्य पाखे थाए। छोट कहानीटे आपण मानक गोटे वृद्ध लैंडलॉर्ड जमीदार किसी पैसा दे था गोटे लोक को अर्थर भार बढ़ीगला लोकटी कहला जो मत आप पैसा फेरातु तो घर को जा देखला बेलू तार सुंदर झील उपर यार नजर पड़ा इच्छा है बाहब बोली कहला जदि तुम तुम झील को मत बह कर तेज सब ऋण कर्ज माफ करदेवी लोकटे राजी हलानी। सामना बेला लोकटी गोटे सर्त रखिला कहला गोटे फांडी भितर दुईटा पत्थर रखा हे गोटे कला थी गोटे धला थी तुम झील को कह से पत्थर काढ़ापी जदि काढ़ू काढ़ू से धला पत्थर काढ़ला तुम जीवन भी धला तुमको ना पैसा देवाक पड़ो ना बाहर पड़ो झील को जदि काढ़ू काढ़ू से पत्थर टी कला बाहर तुमको मो पैसा फेर पड़ोनी कि तुम झील को बाहर देवाक पड़ो दीट्रे तुम लाभ लोकटी राजी हे आगर झीटी राजी हो गला गाँव लोक रुंड हेले पत्थर दुईटी जिते बड़े से लोकटी पूराए झीटी लुचिक देखनेला दुईटे जाक पत्थर कला था झीटी मन मन विचार कला कौन कर जहाँ भी से काढ़े मत बह पड़ो तो ये कौन है ना जिते बड़े झीटी को कहगला पत्थर काढ़ापी झीटी पत्थर काढ़ू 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 तले पकईदेवार अभिनयटी कला बास तापर कहला कहला गोटे पत्थर तो पड़गला मुझ आउ गोटे पत्थर ताती भरी दौची मुझे जापारे कला किए धला किए ये पत्थर तक तले पड़ अन्य पत्थर सहित मिसी सारा तो झीटी कौन कला पुणी एक धला पत्थर काढ़ी पूरीदेला लोक कह अवकाश पाइलानी पाइलानी जो कला पत्थर टी पड़गला आउ गोटे कला पत्थर पकातु बोली क्या पत्थर पड़ला पर अन्य पत्थर मान सहित मिसी जा तो धला पत्थर टी काढ़ला ताभर पकईला जो बाहर कैसे तो पुणी धला पत्थर बाहर ला झीटी निजर बुद्धिमता बंचीगल कहार कथा है जे एमती किसी रास्ता नहीं जो रास्ता के चलने योग्य नुहे कथा आम चलार टेक्निक जाणिने एमती किसी प्रश्न जो प्रश्न पर उत्तर ना जमी किसी संपर्क ना जो संपर्क को सजाड़ी हेनी एमती किसी रोग ना जो रोग मेडिसिन ना हुए तो आम से पर्यटन पहुँची पारे अतः जीवन को गोटे पॉजिटिव वे सब बड़े देखा आवश्यक ए दिव्य चिंतन एवं पंजिका 28/1/2023 शनिवार माघ मास शुक्लपक्ष चंद्रमा मेषराशि रोहरात्र अवस्थान करेंगे तिथि सप्तमी 12:43 पर अष्टमी हे नक्षत्र अश्विनी संध्या 17:06 पर द्विजा भोग हे राहु काल दिन 9:13 आरंभ 10:36 सरवे अमृतबेला दिवा 10:08-6 राति 8:07-10:42 राति 12:25-2:08 राति 3:04-4:43 महेन्द्रबेला भोग ना प्रति कार्यपाई करणीय शुभ समय दिवा 10:36-6 राति 8:07-10:42 राति 12:25-2:08 राति 3:04-4:43 आज मेषराशि घातचंद्र होरात्र घात बार वृष सिंह कन्या राशिपाई जो शिशु मैंने आज दिन जन्मग्रहण करेंगे सेम राशि मेष नक्षत्र अश्विनी संध्या 7:06 पर जो शिशु मैंने जन्मग्रहण करेंगे सेम राशि मेष नक्षत्र द्विजा ग्रहण अवस्थित मेषराशि राहु आउ चंद्र वृष राशि मंगल तुलाशि केतु धनुराशि बुध मकर राशि रवि कुंभ राशि शनि आउ शुक्र मीन राशि बृहस्पति अवस्थान सहित आरंभ हो आज दिनचर्या मेष राशि द चैरियट हाई प्रिएस्ट शुभंक 800 रंगलाल मेषराशि व्यक्ति मैंने आपण भितर एक पवित्रता आज दिन में देखादब ईश्वर दर्शन इच्छा आपण भितर बलबत्तर रपन निज भर समस्त कथा को अन्य सहित बांटी पारती आज गोटे रहस्य घेर भितर बाहरी आसी अन्य पाखे सहज और सरल हवाक भल लगे सबु भितर आपण निजक अलग रखा चेष्टा कर पारती आज समस्त कथा आध्यात्मिकतार स्पर्श पाई पारे अन्य मानकर स्नेह श्रद्धा मान सम्मान समस्त कथा
ଆପଣଙ୍କୁ ଶୁଣିବାକୁ ମିଳିପାରେ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲା ବେଳେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ ଏବଂ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। 7 of Wands, 5 of Wands ଶୁଭଙ୍କ 6 ଶୁଭରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି କୌଣସି କଣ୍ଟ୍ରୋଭର୍ସିରେ ଆପଣ ପଶିବେନି। ଯେକୌଣସି କଣ୍ଟ୍ରୋଭର୍ସି ଆପଣଙ୍କ ପାଇଁ ହୁଏତ ସମସ୍ୟା ତିଆରି କରିପାରେ। କହିଲା ବେଳେ ଶବ୍ଦମାନଙ୍କୁ ଭାବି ଚିନ୍ତି କହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିଲେ ମଧ୍ୟ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା କହୁଥିବା କଥା ହୁଏତ ଆପଣଙ୍କ ପାଇଁ ଓଲଟା ଫଳ ଦେଇପାରେ। ମିଛରେ ମିଛରେ କହୁ କହୁ କିଛି କଥା ମତଭେଦ ମତମତାନ୍ତର ଆଡ଼କୁ ନେଇଯାଇପାରେ। ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଏମିତି ଦେଖିଲେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ ହୁଏତ ସମସ୍ୟା ଆଣିପାରନ୍ତି, ସେମାନେ ଏଗ୍ରେସିଭ୍ କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ ଏବଂ 2 of Pentacles, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। ପ୍ରତିଟି ଇଚ୍ଛା ସମ୍ପୂର୍ଣ୍ଣ ହେବ। କରୁଥିବା କାମକୁ ଆପଣ ଅତି ସହଜ ଓ ସରଳ ଢଙ୍ଗରେ କରିପାରନ୍ତି। ଆଜି ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି ତା ରିଟର୍ଣ୍ଣ ବହୁତ ବଢ଼ିଆ ରହିବ। ସମ୍ମାନଦାୟକ ଦିନଟିଏ ରହିବ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ବାହା ବାହା ସାଉଁଟିବାରେ ଆପଣ ସଫଳ ହେବେ। ମାନ ସମ୍ମାନର ଦିନଟିଏ ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ ସେତିକି ଆନନ୍ଦଦାୟକ ରହିବ। କିଛି ମଣିଷଙ୍କ ସହିତ ଫ୍ରେଣ୍ଡସିପ୍ ହୋଇପାରେ। ବହୁତ ବେଶୀ ସୁଖଭୋଗର କଥା କୁହାଯାଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ମିଳିବ। କିନ୍ତୁ କିଛି ମଣିଷଙ୍କର ଈର୍ଷା ପରାୟଣତାର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, 9 of Cups, 6 of Cups, ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସାକ୍ରିଫାଇସ୍ କରିବାରେ ଆପଣ ବେଶୀ ବେଶୀ ସୁଖ ମଣିବେ। ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ଚିନ୍ତା କରିବାରେ ଆପଣଙ୍କୁ ଭଲ ଲାଗିବ। ଆଜି ପାରିବାରିକ ଜୀବନର କଥା, ଦାମ୍ପତ୍ୟ ଜୀବନର କଥା, ନିଜର ଭାଇ ଭଉଣୀ ପରିବାରର କଥା ଆପଣଙ୍କୁ ଆଜି ବେଶୀ ବେଶୀ ଘାରିବ। ଆଜି ନିଜ ଭୋକ, ନିଜ ସୁଖ, ନିଜ ସମୃଦ୍ଧି ପଣିଆକୁ ଭୁଲିଯାଇ ଆପଣ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା କରିବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସହଯୋଗିତା ସହଭାଗିତାର ଦିନ ନିଶ୍ଚିତ ଭାବରେ ରହିବ। ସବୁ ଭିତରେ ଅର୍ଥପ୍ରାପ୍ତିର ସୁନ୍ଦର ଆଶାଟିଏ ଦେଖାଯାଉଛନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଭାତୃପ୍ରେମର ଦିନ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଲାଲ ଫୁଲ ଅର୍ପଣ କରନ୍ତୁ ହନୁମାନଙ୍କୁ। ସିଂହ ରାଶି, ଟେମ୍ପରାନ୍ସ, 8 of Cups, ଶୁଭଙ୍କ 1, ଶୁଭରଙ୍କ ଲାଲ। ସିଂହରାଶିର ବ୍ୟକ୍ତିମାନେ କିଛି ଘଟଣା ଯାହା ଆପଣଙ୍କୁ ବହୁତ ଆନନ୍ଦ ଦେବ। ବେଳେବେଳେ ନିଜକୁ ଆପଣ କୌଣସି ଗୋଟିଏ କଥାରୁ କ୍ୱିଟ୍ କରିବାକୁ ଚାହିଁବେ ଯେ ନାହିଁ ମୋତେ ଏଇଠୁ ରହିବାର ନାହିଁ, ସେମାନଙ୍କ ଖୁସି ତାଙ୍କ ଭିତରେ ଛାଡ଼ିଦେବାର ଅଛି। ବେଳେବେଳେ ଏମିତି ହେବ କିଛି ସିଚୁଏସନ୍କୁ ଆପଣଙ୍କୁ ନିଜକୁ ବାହାର କରିନେବେ, ଦୂରେଇ ଦେବେ। ସବୁ ସୁଖ ଆପଣ ଅନ୍ୟମାନଙ୍କୁ ଦେଇସାରିଲା ପରେ ସେ ସୁଖର ଭାଗ ଆପଣଙ୍କ ପାଖରେ ନାହିଁ, ଏମିତି ବୋଧ ହୋଇପାରେ। କିନ୍ତୁ କିଛି ଭଲ ମଣିଷଙ୍କର ସଂସ୍ପର୍ଶରେ ବି ଆସିବେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ଯାତ୍ରା ସଫଳ ହେବ। ସୁନ୍ଦର କର୍ମଜୀବନର କଥା ମଧ୍ୟ କୁହାଯାଇପାରେ। ଅଘ୍ରୁଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। 2 of Swords, 8 of Pentacles, ଶୁଭଙ୍କ 5, ଶୁଭରଙ୍ଗ ସବୁଜ। ତେବେ କନ୍ୟାରାଶିର ବ୍ୟକ୍ତିମାନେ ସୁନ୍ଦର ସ୍ୱାସ୍ଥ୍ୟ, ଅନେକ କିଛି ପାଇବାର ଆଶା, ସଫଳ ହେବା, ନୂଆ ସୁବିଧା ଆଉ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଜୀବନର ଗୋଟେ ଗ୍ରୋଥ, ଗୋଟେ ଡେଭଲପମେଣ୍ଟର କଥା କୁହାଯାଇପାରେ। ପ୍ରସ୍ପରିଟି, ଆନନ୍ଦର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସ୍ୱଚ୍ଛଳତାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଯେତିକି ଭଲ ଫଳ ଦେବ ସେତିକି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ମଧ୍ୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କନ୍ୟାରାଶିର ବ୍ୟକ୍ତିମାନେ ଆଜି ଇନଭେଷ୍ଟମେଣ୍ଟ କମ୍ କରିବେ। ଯେତିକି ଇନଭେଷ୍ଟମେଣ୍ଟ କରିବେ ତା'ର ରିଟର୍ଣ୍ଣ
ଆପଣଙ୍କୁ ସେତିକି ବେଶୀ ନ ମିଳିପାରେ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନୁହେଁ ଅନ୍ୟମାନଙ୍କ ହିସାବରେ ବଞ୍ଚିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ କାଡ଼ା ଆସୁଛନ୍ତି ଦ ଲଭର୍ସ, କାଡ଼ା ଆସୁଛନ୍ତି ଦ ମୁନ୍, ଶୁଭଙ୍କ ଛଅ, ଶୁଭରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। ସବୁ କଥା ସ୍ୱପ୍ନରେ ସରିଯିବ, ସବୁ କଥା ଇମାଜିନେସନ୍ ଭିତରେ ସରିଯିବ। ଆଜି ବାସ୍ତବତା ଆସିଲା ବେଳକୁ ସଂଜ୍ଞା କିଛି ଅଲଗା ରହିପାରେ। ଯେଉଁ ମଣିଷ କାଲି ସକାଳେ ଆପଣଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ସେ ମଣିଷଙ୍କର ଆଜିର ଦିନରେ ବ୍ୟବହାରରେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରିବେ। କେବଳ ଏତିକି ନୁହେଁ, ଆପଣଙ୍କୁ ସ୍ୱାସ୍ଥ୍ୟର ବି ଯତ୍ନ ନେବାକୁ ପଡ଼ିବ। ବନ୍ଧୁ, ପ୍ରିୟ ସାଥୀ, ଏସବୁ କଥା ଠିକ୍ ଅଛି, କିନ୍ତୁ ମୂଳ କଥା ଆସିଲା ବେଳକୁ ଅନ୍ୟମାନେ ହୁଏତ ନିଜର ଦିଗ ବଦଳେଇ ଦେଇପାରନ୍ତି, ନିଜର ଉଦ୍ଦେଶ୍ୟ ବଦଳେଇ ଦେଇପାରନ୍ତି, ନିଜର ଇଚ୍ଛାମାନଙ୍କୁ ବଦଳେଇ ଦେଇପାରନ୍ତି। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଜଜ୍ମେଣ୍ଟ, ଶୁଭଙ୍କ ଆଠ, ଶୁଭରଙ୍ଗ ଲାଲ। ଗୋଟେ ନୂଆ ଜନ୍ମ ପାଇଲା ଭଳି ଲାଗିବ, ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପାଇଲା ଭଳି ଲାଗିବ। ଗୋଟିଏ କାମ ବହୁତ ଦିନ ହେଲା ହେଉନଥିଲା, ଆଜିର ଦିନ ହୋଇସାରିଲା ପରେ ସେ ଯେଉଁ ଆନନ୍ଦ ଆପଣ ଅନୁଭବ କରିବେ, ସେ ଆନନ୍ଦ ଆକାଶ ଛୁଆଁ ହେବ। ଆଜିର ଦିନରେ ରେଜଲ୍ଟ ବହୁତ ବଢ଼ିଆ ହେବ। ଅନେକ ପରିଶ୍ରମ ପରେ, କିଛି ନୈରାଶ୍ୟ ବାଦ ତା'ର ସ୍ପର୍ଶ ପରେ, ଆଜିର ଦିନ ଆପଣଙ୍କ ପାଇଁ ଏତିକି ବେଶୀ ସଫଳତାର ଦିନ ରହିବ ଯାହା ଆପଣଙ୍କ ପାଇଁ ଗୋଟେ ଆନନ୍ଦର ପ୍ରତିରୂପଟିଏ ରହିବ। ତେବେ ଏ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ନିଜ ହିସାବରେ ଚାଲିବାର ଅଛି। ଆପଣଙ୍କ କର୍ମଜୀବନ ବେଶ୍ ବଢ଼ିଆ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ବେଶ୍ ମଜବୁତ ରହିବ। ଆଜିର ଦିନରେ ଅନ୍ୟମାନଙ୍କ ଭଲ ପାଇବା ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ପତ୍ନୀ ପତିପତ୍ନୀର ସମ୍ପର୍କରେ ସାମାନ୍ୟ ପ୍ରଭାବ ପଡ଼ିପାରେ। ଓ ଭୂମାୟ ନମଃ ହେଇ ମନ୍ତ୍ର ଜପ କରିବେ। ଥ୍ରୀ ଅଫ୍ କପ୍ସ, ଦ ଏମ୍ପ୍ରେସ୍, ଶୁଭଙ୍କ ତିନି, ଶୁଭରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିଟି ଇଚ୍ଛା ଚରିତାର୍ଥ ହେଇ ସାରିଛି କି ଏମିତି ଲାଗିବ। ଆଜିର ଦିନରେ ଆପଣ ଯାହା ବି ବ୍ୟବହାର କରୁଛନ୍ତି, ଯାହା ବି ଇନଭେଷ୍ଟ କରୁଛନ୍ତି, ତା'ର ସବୁଯାକ ବଢ଼ିଆ ଆଉଟକମ୍ ବା ରେଜଲ୍ଟ ଆପଣଙ୍କୁ ମିଳିଛି, ଏମିତି ବୋଧ ହେବ। ଆଜିର ଦିନରେ ଆପଣ ଇଚ୍ଛା କରୁଥିବା ଭଳି ଜାଗା, ଇଚ୍ଛା କରୁଥିବା ଭଳି ବସ୍ତ୍ର, ଖାଇବା, ଏ ସବୁଯାକ ମିଳିଛି ଆପଣଙ୍କୁ। ଆପଣଙ୍କୁ ଲାଗିବ ଆପଣାର ମଣିଷମାନଙ୍କ ସହିତ ବହୁତ ବେଶୀ ମଧୁର ମୁହୂର୍ତ୍ତ ଆଜି ଆପଣ ନିଭେଇବେ। ଆପଣଙ୍କ ପାଇଁ ଆଜିର ଦିନ ବେଶ୍ ଲାଭଦାୟକ ରହିବ। ତେବେ ସୁନ୍ଦର କଥାଟି ଆପଣଙ୍କୁ କହିବି ଯେ ଆପଣ ଧାର୍ମିକ ହେବେ, ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ ଏବଂ ବେଶୀ ବେଶୀ ଧର୍ମ ଆଡ଼କୁ ଆପଣ ଆକର୍ଷିତ ହେବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ ଓ ବୃହସ୍ପତି ନମଃ ହେଇ ମନ୍ତ୍ର ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ସିକ୍ସ ଅଫ୍ ସୋର୍ଟ୍ସ, ଶୁଭଙ୍କ ନ ଶୁଭରଙ୍ଗ କଫି କଲର୍। ଅନ୍ୟମାନେ ହାତ ଛାଡ଼ିଦେବେ, ଅନ୍ୟମାନେ ଦିଗ ବଦଳେଇ ଦେବେ, କିନ୍ତୁ ଆପଣଙ୍କର ପତ୍ନୀ, ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ହିଁ ଥିବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସାବାସୀ ଦେଉଥିବେ ଯେ ଆପଣଙ୍କୁ ଏଇଟା କରୁଛନ୍ତି, ଠିକ୍ କରୁଛନ୍ତି, ଆପଣ ଏଇଟା କରନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ମନୋବଳର ବୃଦ୍ଧିର କାରଣ ହେବେ ଆପଣଙ୍କର ପତ୍ନୀ ବା ଆପଣଙ୍କର ଜୀବନସାଥୀ। ଗୋଟେ ସୁନ୍ଦର ଟ୍ରାଭେଲର କଥା କୁହାଯାଇପାରେ, ଗୋଟେ ନୂଆ ରୁଟ୍, ଯେଉଁ ରୁଟ୍କୁ ଆପଣ ଜାଣିନାହାନ୍ତି ସେମିତି ଗୋଟେ ରୁଟ୍ ଦେଇ ଆପଣ ଆଗକୁ ଯାଇପାରନ୍ତି। ଆଡ଼େପ୍ସନ୍, ଆପଣ କିଛି ଗୋଟେ ଘଟଣାକୁ, ଦୁର୍ଘଟଣାକୁ ଘଟଣା ବୋଲି ଆକ୍ସେପ୍ଟ କରିନେବେ। ଆଜି କାହାର ଭଲ ପାଇବା କି କାହାର ଘୃଣା, ଏସବୁକୁ ଭୁଲିଯାଇ ଆପଣ ଆଜି ନିଜ ହିସାବରେ ବାଟ ଚାଲିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ଶଙ୍କ ଶନିଶ୍ରାଏ ନମଃ ହେଇ ମନ୍ତ୍ର ଜପ କରନ୍ତୁ। କୁମ୍ଭରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ ନ ଶୁଭରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବେ, ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଆପଣଙ୍କ ପାଖରେ ରହିବ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ ଆପଣ ଆଜି ନିଜେ ନିଜକୁ ଖୋଜି ପାଇପାରନ୍ତି। ଆଜି ନିଜ ହିସାବରେ ଖୋଜୁଥିବା ମଣିଷମାନଙ୍କ ପାଖରେ ପାଇ ଆପଣ ଯେତିକି ଆନନ୍ଦ ରହିବେ ସେତିକି ଆପଣଙ୍କ ପାଇଁ ସୁଖବୋଧର କଥା ମଧ୍ୟ ରହିବ। କର୍ମଜୀବନ ବହୁତ ବେଶୀ ଭଲ ଥିଲା ବେଳେ ଆଜି ମାନ ସମ୍ମାନ ବେତକ ରହିବ ଆଜିର ଦିନ। ଆର୍ଥିକ ସୁଖ ବହୁତ ବେଶୀ ଭଲ ଥିବା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। କର୍ମଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଟ୍ସ, ଶୁଭଙ୍କ ତିନି, ଶୁଭଙ୍କ ହଳଦିଆ। ଆଜି ନିଜର ବୁଦ୍ଧିମତାର ପରିଚୟ ଦେବେ,
ଆଜି ପ୍ରତିକୂଳତା ଅନୁକୂଳତା ସବୁକିଛି ଆପଣଙ୍କ ପାଇଁ ଏକା କଥା ହିଁ ରହିବ। ବିଜୟର ବୈଜୟନ୍ତୀ ଆପଣ ଆଜି ନିଶ୍ଚିତ ଭାବରେ ନିଜ ହିସାବରେ ଉଡ଼େଇ ପାରନ୍ତି। ଗୋଟିଏ ସାହସିକତାର ପଦକ୍ଷେପ ଆପଣ ନେଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ନିଜର ମନ କଥା ହିଁ ଶୁଣିବେ, ଆଉ କାହା କଥା ନ ଶୁଣି ପାରନ୍ତି। ନିଜ ଓପିନିଅନକୁ ଓପନ୍ଲି ନିଜେ ରଖିବେ, ଅନ୍ୟମାନଙ୍କର କଥାକୁ ଖାତିର ନ କରି, ଅନ୍ୟମାନଙ୍କର କଥା ହିସାବରେ ନ ଯାଇ ଆପଣ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜି ଦିନଟି ବେଶ୍ କନ୍ଷ୍ଟ୍ରକ୍ଟିଭ ରହିବ ଆପଣଙ୍କ ପାଇଁ। ନିଜର ନଲେଜକୁ, ନିଜର ଇଚ୍ଛାମାନଙ୍କୁ ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି। ନିଜର ପ୍ରୋବ୍ଲେମକୁ ବାଏ ବାଏ କରିଦେଇ ଆପଣ ଆଜି ନିଜ ହିସାବରେ ଗୋଟେ ପ୍ରପର୍ ଡିରେକ୍ସନରେ ଆଗକୁ ବଢ଼ିପାରନ୍ତି। କିଛି ଗୋଟେ ସତ୍ୟକୁ ଅନ୍ୟମାନଙ୍କ ଆଗରେ ପରସି ପାରନ୍ତି। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଉପାୟ। ଯଦି କେତେବେଳେ କେମିତି ଅନୁଭବ ହୁଏ ଯେ ମୋତେ ଏଇ ରାସ୍ତାରେ ଗଲାବେଳେ ଭୟ ଲାଗୁଛି, ଯଦି କେତେବେଳେ କେମିତି ଅନୁଭବ ହୁଏ ଯେ ମୋତେ ଏଇ ବାଟ ଦେଇ ଗଲାବେଳେ ହୁଏତ କିଛି ଖତରା ଥାଇପାରେ, ତେବେ ହନୁମାନ ଚାଲିଚାର ସେହି ଦୋହାକୁ ବୋଲିବା ସହିତ ନା ସହି ରୋଗ ହରଇ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା, ଏ ଦୋହାକୁ ତିନିଥର ବୋଲିବା ସହିତ ରାସ୍ତାରେ ଗଲାବେଳେ ଆପଣ 21 ଟାଇମ୍ସ ରାମ ଲେଖିଦିଅନ୍ତୁ ନିଜର ମଧ୍ୟମ ଆଙ୍ଗୁଳିରେ। ଯଦି କିଛି ତ୍ରିଛକୀ ପାଉଛନ୍ତି, ସେ ତ୍ରିଛକୀ ପାଖରେ ଆପଣ କୌଣସି ବି ଗୋଟିଏ ପତ୍ର ନେଇଯାଆନ୍ତୁ। ସେ ପତ୍ରରେ ଆପଣ ପ୍ରତୀକାତ୍ମକ ଭାବରେ ନିଜ ଆଙ୍ଗୁଠିରେ ରାମ ଲେଖି ଆଗକୁ ଯାଆନ୍ତୁ। ଦେଖିବେ ସବୁ ଯାତ୍ରା ଆପଣଙ୍କର ନିର୍ବିଘ୍ନ ହେବ ଏବଂ ଶତ୍ରୁମୁକ୍ତ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।